କ'ଣ ଆପଣମାନେ ଜାଣନ୍ତି କି ତଅପୋଇଙ୍କ ଗାଁରେ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଏନ୍ତୁଡ଼ିଶାଳ? ଆମେ ଦି ଜଣ ବାହାରି ପଡ଼ିଲୁ ଆମ ଲୋକେସନକୁ, ଯାହାକି ଥିଲା କାକଟପୁରରୁ ମାତ୍ର 2 କିଲୋମିଟର। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏହି ଲୋକେସନଟି ତଅପୋଇଙ୍କ ଗାଁ ଅର୍ଥାତ୍ ବାଜପୁରଠାରେ ଅବସ୍ଥିତ। ଆଉ ଏହି ଅଲୌକିକ ସ୍ଥାନର ନାଁ ହେଉଛି ଦେଉଳି ମଠ। ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ସେତେବେଳେ ବିଶ୍ୱବସୁଙ୍କ ବଂଶଧର ଅର୍ଥାତ୍ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଏହି ପବିତ୍ର ସ୍ଥାନ ଦେଉଳି ମଠକୁ ଆସିଥାନ୍ତି। ଆଉ ମାଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଏହିଠାରୁ ଦାରୁ ଅନୁସନ୍ଧାନରେ ବାହାରି ଯାଆନ୍ତି। ଏହି ପୀଠଟି ପବିତ୍ର ପ୍ରାଚୀ ତଟରେ ରହିଥିଲା ବେଳେ ମାଙ୍କ ମନ୍ଦିରଠାରୁ ପ୍ରାୟ 1ରୁ 2 କିଲୋମିଟର ଭିତରେ ଅବସ୍ଥିତ। ତେଣୁ ମାଙ୍କ ମନ୍ଦିର ପରିଭ୍ରମଣରେ ଆସୁଥିବା ଟୁରିଷ୍ଟମାନେ ଏହି ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଆସିଥାନ୍ତି। ଆଉ ଲୋକ କଥା ଅନୁଯାୟୀ ଏହି ସ୍ଥାନକୁ ପ୍ରଭୁଙ୍କର ଏନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠିକାର ସ୍ଥାନୀୟ ଲୋକମାନେ ଏହି ସ୍ଥାନରେ ନିଜର ବିବାହ, ବ୍ରତଘର, ଫେୟାରୱେଲ୍ ସେରିମନି ଭଳି ଆଦି କାର୍ଯ୍ୟକ୍ରମ କରିଥାନ୍ତି। ବଟ୍ ସବୁଠୁ ଦୁଃଖର କଥା ହେଉଛି, ଏହି ପୁରାଣ ବର୍ଣ୍ଣିତ ଅଲୌକିକ ସ୍ଥାନକୁ ଆଜି ପର୍ଯ୍ୟନ୍ତ ବି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିପାରି ନାହିଁ। ସତରେ ଆଜ୍ଞା, ଏହି ପୁରାଣ ବର୍ଣ୍ଣିତ ଅଲୌକିକ ସ୍ଥାନକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିବା କଥା।